ଆଜି ୟା ପିଣ୍ଡା କାଲି ତା ପିଣ୍ଡା, ଆଜି ୟା ଅଗଣା କାଲି ତା ଅଗଣା। ଏଇ ସ୍କୁଟି ଧରି ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଛନ୍ତି ମହିଳା। ନିଜେ ବସିବାକୁ ଟିକେ ଜାଗା ଛାଡ଼ି ଦେଇ ସ୍କୁଟିର ଆଗ ପଛରେ ବିଭିନ୍ନ ସାମଗ୍ରୀ ଧରି ବିକ୍ରି କରୁଛନ୍ତି। ନୂଆ ଚପଲ, ପିଲାଙ୍କ ଖେଳନା, ଲୁଗାପଟା ସହ ଷ୍ଟେସନାରୀ ଜିନିଷ। ଗାଁ ଗହଳିରେ ଚଳିବାକୁ ଯେଉଁ ଜିନିଷ ଲୋଡ଼ା ତାହା ଧରି ଗାଁ ଗାଁ ବୁଲନ୍ତି ମାଧୁରୀ ଦାସ। ଯେଉଁଦିନ ବିକ୍ରି ହେଲା ସେଦିନ ସ୍ୱାମୀଙ୍କ ଔଷଧ, ପୁଅର ଚିକିତ୍ସା ଖର୍ଚ୍ଚ ସହ ଘର ଚଳାଇବାକୁ ଦୁଇପଇସା ହୋଇଯାଏ। ଆଉ ଯେଉଁଦିନ ବିକ୍ରି ହୁଏନି ସେଦିନ ଭୋକରେ ରହିବା ଥୟ, ତା ସହ ସ୍ୱାମୀ ଏବଂ ପୁଅଙ୍କ ପାଇଁ ଔଷଧର ଆଶା ବି ମୌଡ଼ିଯାଏ। ଆମର ସ୍ୱାମୀଙ୍କର ରୋଗ ମାନେ ବାତ ରୋଗ ଅଛି, ସେଇଠି ପାଇଁ ଆଜି 20-22 ବର୍ଷ ତଳେ ତାଙ୍କ ରୋଗ ବଢ଼ିଲା। ମୁଁ ନିଜେ ଦୋକାନ କରିକି ବସିଥିଲି, ସେତେବେଳେ ବେପାର ହେଉନଥିଲା, ବାଧ୍ୟ ହେଇକି ଆମେ ସାଇକେଲ ନେଇକି ବୁଲି ବୁଲି ବେପାର କରିଲୁ। ସେତେବେଳେ ଚପଲ ଟେପ୍ ଲଗାଉଥିଲି, ଚପଲ ସିଲେଇ କରୁଥିଲି। ଏବେ ସେଇ ବିକି କୋନରକମ ଚଳାବଳା କରିକି ଧାର ବାଗି କରି ଗୋଟେ ଗାଡ଼ି କିଣିଲି, ଗାଡ଼ି କିଣିକି ଏଇ ବେପାର ଆମେ ଚଳାଇଲୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳେଇଲୋ ଗାଁର ମହିଳା ମାଧୁରୀ ଦାସ ଏବେ ଅସହାୟ ହୋଇପଡ଼ିଛନ୍ତି। 20 ବର୍ଷ ହେବ ସ୍ୱାମୀ ରୋଗ ବିଛଣାରେ ପଡ଼ିବା ପରେ ଘରର ଦାୟିତ୍ୱ ଏବେ ତାଙ୍କରି ଉପରେ। ଦୁଇ ପୁଅରୁ ବଡ଼ ପୁଅ ଅଲଗା ହୋଇ ରହୁଥିବା ବେଳେ ସାନ ପୁଅ ଭିନ୍ନକ୍ଷମ, ଘରେ ବି ଅଛନ୍ତି ଶାଶୁ, ତେଣୁ ନିଜକୁ ଲଗାଇ ଚାରିପେଟର ଦାୟିତ୍ୱ ଏବେ ମାଧୁରୀ ନେଇଛନ୍ତି। ଆଉ ଏହି ସ୍କୁଟିରେ ବ୍ୟବସାୟ କରି ଘର ଚଳାଉଛନ୍ତି। ଏ ମହିଳା ଯିଏକି 20 ବର୍ଷ ହେଲା ଆମେ ଦେଖୁଛୁ ଏ ସ୍କୁଟି ଏଇ ବୁଲିକିରି ଗାଁ ଗହଳିରେ ବେପାର କରନ୍ତି। ପ୍ରଥମେ ସାଇକେଲରେ କଲେ, କିଛି ଦିନ ସାଇକେଲ କଲା ପରେ ଏବେ ସ୍କୁଟିରେ ସେ ବେପାର କରୁଛନ୍ତି। ଚପଲଠୁ ଆରମ୍ଭ କରି ବିଭିନ୍ନ ଖେଳଣା ଏବଂ ଆପଣଙ୍କର ଷ୍ଟେସନାରୀ ଜିନିଷ ସବୁ ସେ ଗାଁ ଗାଁ ବୁଲି ବିକୁଛନ୍ତି। ଆଉ ମାଧୁରୀଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ପୁଅରୁ ସାନ ପୁଅ ଏବଂ ତାଙ୍କ ସ୍ୱାମୀ ଆଜିକି ବାହାଘର ତାଙ୍କର ବିବାହ ପରେ ପରେ ଜଷ୍ଟ ସେମାନଙ୍କର ରୋଗଗ୍ରସ୍ତ ହୋଇଗଲେ। ତାଙ୍କ ସ୍ୱାମୀଙ୍କର ବାତ, ସାନ ପୁଅ ମଧ୍ୟ ଆଖିକି ଦେଖାଯାଉନି, ଏଇଭଳି ଅବସ୍ଥାରେ ସେ ଅତି ଦୁର୍ଦ୍ଦିନ ଅବସ୍ଥାରେ ସେ ଗତି କରୁଛନ୍ତି। ମାଧୁରୀଙ୍କ ନା ଅଛି ଜମି, ନା ଅଛି ବାଡ଼ି, ନା ବି ଅଛି ଘରଟିହ। ସରକାରୀ ଜମିରେ ଘର କରି ରହୁଥିବା ବେଳେ ବହୁ କଷ୍ଟେମଷ୍ଟେ ଘରର ଯାହା କିଛି ଥିଲା ସବୁକିଛି ବିକି ଭାଙ୍ଗି ଏହି ସ୍କୁଟି କିଣିଥିଲେ। ଆଉ ଘରର ଦାୟିତ୍ୱ ମୁଣ୍ଡାଇଛନ୍ତି। ତାଙ୍କ ଘର ଏଇଠି ସେଇ ବେପାର କରନ୍ତି, ସବୁବେଳେ ଏଇଠି ଆସନ୍ତି ଆମ ଗାଁ ଆଖପାଖରେ ଏଇଠି ବେପାର କରନ୍ତି। ତାଙ୍କ ପୁଅ ଦେହ ଅସୁସ୍ଥ, ତାଙ୍କ ସ୍ୱାମୀ ଦେହ ବି ଅସୁସ୍ଥ, ଆଉ ତାଙ୍କ ଦେହ ବି ଅସୁସ୍ଥ, ଆଉ ସେ ସେଇ ବେପାର କରି ତାଙ୍କ ପରିବାର ପୋଷୁଛନ୍ତି। ଆଉ ଖରାଦରାରେ ପାଖଆଖରେ ବୁଲିକି ବେପାର କରୁଛନ୍ତି। ଆଉ ସ୍ୱାମୀ ଏବଂ ପୁଅର ଚିକିତ୍ସା ପାଇଁ ସଂଘର୍ଷ କରୁଥିବା ମାଧୁରୀ ନିଜେ ବି ରୋଗାଗ୍ରସ୍ତ। ମାଧୁରୀଙ୍କୁ ମଧୁମେହ ରୋଗ ହୋଇଥିବା ବେଳେ ସେ ପରିସ୍ଥିତି ସାମ୍ନାରେ ଭାଙ୍ଗି ନ ପଡ଼ି ଥକି ନ ଯାଇ ସବୟ ସହ ସଂଘର୍ଷ କରି ଚାଲିଛନ୍ତି। ସତରେ ଘରର ଯେତେବେଳେ ରୋଜଗାରିଆ ପୁଅ ରୋଗରେ ପଡ଼େ କି ଘରର ଦମ୍ଭ ସ୍ୱାମୀ ଅଚଳ ହୋଇ ରହେ, ସେତେବେଳେ ସାହସର ସହ ଜଣେ ମହିଳା ପରିବାର ପୋଷିବା ଏତେ ସହଜ ନୁହେଁ। କିନ୍ତୁ ଜଣେ ମା ହିସାବରେ, ଜଣେ ସ୍ତ୍ରୀ ହିସାବରେ ମାଧୁରୀ ଜୀବନର ସବୁ ଯନ୍ତ୍ରଣାକୁ ପିଇ କଷ୍ଟ କରି ଚାଲିଛନ୍ତି। ସହଯୋଗ ନୁହେଁ, ବରଂ ଭଲରେ ବ୍ୟବସାୟ ହେଲେ ସେ ସୁରୁଖୁରୁରେ ସମସ୍ତଙ୍କ ସେବା କରିବା ସହ ଔଷଧ ଖର୍ଚ୍ଚ ଉଠାଇ ନେବାକୁ ନିଜ ମନରେ ଦମ୍ଭ ରଖିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ।